ପ୍ରିୟ ଛାତ୍ରଛାତ୍ରୀମାନେ, ଆଜିର ଶିକ୍ଷାଦାନକୁ ତୁମକୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଟିକି ଟିକି ପଦ୍ୟର ଦ୍ୱିତୀୟ ଭାଗକୁ ସ୍ୱର ଦେଇ ଗାଇବା, ବୁଝିବା। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ ଲଭିବା ସାର। ଟିକି ଟିକି କୋଟି ତାରକା ଫୁଟି ଗଗନେ ନିତି, ରାତିର ଅନ୍ଧାର ବିନାଶୀ ତୋଫା କରନ୍ତି କ୍ଷିତି। ରାତିର ଆକାଶରେ ଛୋଟ ଛୋଟ ତାରା ଦେଖିଛ ପିଲାମାନେ? ଆମ ଆଖିକି ତାରା ସିନା ଛୋଟ ଦେଖାଯାନ୍ତି, ହେଲେ ତାଙ୍କ କାମ ବହୁତ ବଡ଼। ଗୋଟି ଗୋଟି ହେଇ କୋଟି କୋଟି ସଂଖ୍ୟକ ତାରା ରାତିର ଅନ୍ଧାରକୁ ବିନାଶ କରନ୍ତି, ରାତିର ଅନ୍ଧାରକୁ ନଷ୍ଟ କରିଦିଅନ୍ତି ଏବଂ କ୍ଷିତିକୁ, କ୍ଷିତି ଅର୍ଥାତ୍ ହେଉଛି ପୃଥିବୀ, ପୃଥିବୀକୁ ଆଲୋକିତ କରନ୍ତି। ଲବେ ଲବେ ଦୟା ହୃଦୟ ଦେଇପାରେ ଯେ ନର, ସେ ଏକା ବୋଲାଏ ଜଗତେ ଦୟାମୟଙ୍କ ଚର। ଲବେ ଲବେ ତାର ଅର୍ଥ ହେଲା ଅଳ୍ପ ଅଳ୍ପ, ଟିକେ ଟିକେ। ଯଦି ଜଣେ ମଣିଷର ହୃଦୟରେ ଅଳ୍ପ ଟିକିଏ ବି ଦୟା ଭାବ ଥାଏ, ସେ ଯଦି ଅନ୍ୟ ଜୀବମାନଙ୍କ ପ୍ରତି ଟିକିଏ ବି ଦୟା ଦେଖାଏ, ତାହେଲେ ତାକୁ ଏ ଜଗତରେ ଠାକୁରଙ୍କ ଦୂତ ବା ଦେବଦୂତ ବୋଲି କହନ୍ତି। ସତେ ଯେମିତି ସେଇ ଦୟାଶୀଳ ମଣିଷକୁ ଠାକୁର ସ୍ୱର୍ଗରୁ ପଠେଇଛନ୍ତି। ପଦୁ ପଦ କଥା ମଧୁର ଯେହୁ ଭାଷଇ ମୁଖେ, ପରକୁ ଆପଣା କରି ସେ ବାନ୍ଧି ପାରଇ ସୁଖେ। ଦୁନିଆରେ ସବୁଠୁ ମିଠା ଜିନିଷ ହେଉଛି ମଧୁର କଥା ପଦେ। ଯେଉଁ ମଣିଷ ଅନ୍ୟକୁ ହସି ହସି ମିଠା କଥା କହେ, ମିଠା ମିଠା ସୁନ୍ଦର କଥା କହେ, ତାକୁ ସଭିଏଁ ଭଲ ପାଆନ୍ତି। ସେ ପରକୁ ନିଜର କରିପାରେ ସେଇ ମିଠା କଥା କହି। ଅନ୍ୟକୁ ମିଠା କଥା କହି କହି ସେଇ ମିଠା କଥା ବଳରେ ସେ ସମ୍ପର୍କରେ ଅନ୍ୟଙ୍କୁ, ଅନ୍ୟ ଲୋକମାନଙ୍କୁ ବାନ୍ଧି ନେଇପାରେ ବୋଲି ଏଠାରେ କବି କହିଛନ୍ତି। ଟିକି ଟିକି କାର୍ଯ୍ୟେ ସୁଗତି ଯେବେ ଦେଖାଇ ପାର, ତେବେ ସିନା ମର୍ତ୍ତ୍ୟେ ପିଲାଏ ଜନ୍ମ ଲଭିବା ସାର। ତୁମେ ଛୋଟ ଛୋଟ ପିଲାମାନେ, ତୁମେ ଛୋଟ ଛୋଟ କାମ କରିପାରିବ, ଛୋଟ ଛୋଟ ଭଲ କାମ ସବୁ ତୁମେ ହାତକୁ ନେଇକରି କରିପାରିବ। ସେଇ ଛୋଟ କାମରେ ଯଦି କେହି ଉପକାର ପାଆନ୍ତି, ତୁମର ସେଇ ଛୋଟ କାମରେ ଯଦି ତୁମ ଘର ପରିବାର, ତୁମର ସମାଜ କିମ୍ବା ଦେଶର ଜଗତର ମଙ୍ଗଳ ହୁଏ, ତେବେ ଏ ମର୍ତ୍ତ୍ୟରେ, ଏ ପୃଥିବୀରେ ତୁମର ଜନ୍ମ ଲାଭ କରିବା ସାର୍ଥକ ହେବ ବୋଲି କବି ସୂଚେଇ ଦେଇଛନ୍ତି। ଏହି ଟିକି ଟିକି ପଦ୍ୟରେ କବି ପଣ୍ଡିତ ଗୋଦାବରୀଶ ମିଶ୍ର ତୁମ ପିଲାମାନଙ୍କୁ ଜଣେଇ ଦେବାକୁ ଚାହିଁଛନ୍ତି ଯେ ତୁମେମାନେ କେହି ନିଜକୁ ଛୋଟ ବୋଲି ଭାବିବା ଉଚିତ ନୁହେଁ। ଛୋଟ ପିଲା ହେଲେ ମଧ୍ୟ ତୁମେ ଭଲ ଏବଂ ବଢ଼ିଆ ସୁନ୍ଦର କାମ କରିପାରିବ। ଯେମିତି ଛୋଟ ଫୁଲର ବାସନା ଥାଏ, ଛୋଟ ଫୁଲ ଖୁବ୍ ସୁନ୍ଦର ଦିଶେ, ଲୋକଙ୍କ ମନକୁ ଖୁସି ଦିଏ, ଠିକ୍ ସେମିତି ଛୋଟ ଛୋଟ ଇଟାମାନଙ୍କୁ ଯୋଡ଼ି ବଡ଼ ବଡ଼ କୋଠା ଘର ତିଆରି ହେଇପାରେ। ସରୁ ସରୁ ଟିକି ଟିକି ସୂତାରୁ ସୁନ୍ଦର ସୁନ୍ଦର ଲୁଗା ତିଆରି କରାଯାଏ। ତେଣୁ ଦୁନିଆରେ କୌଣସି ଜିନିଷକୁ ତୁମେ ଛୋଟ ବୋଲି ଭାବିବ ନାହିଁ। ପ୍ରତ୍ୟେକ ଛୋଟ ଜିନିଷ ଭିତରେ ଗୋଟିଏ ବଡ଼ କଥା ଲୁଚି ରହିଥାଏ।